ମୁଁ ଆଉ ମୋର ଜଣେ ବନ୍ଧୁ ଥିଲେ ମନୋଜ, ସାଙ୍ଗ ହେଇକିରି ମଠରୁ ଫେରୁଥିଲୁ, ଭୋକ ଜୋରରେ ଲାଗୁଥିଲା। ମୁଁ କହିଲି ମନୋଜ ଭାଇ ଭୋକ ଲାଗିଲାଣି ଜୋରରେ, ଆଉ ଆଜି ଚାଲ ବୁଢ଼ାକୁ ଟିକେ ବାହାରୁ ଦର୍ଶନ କରି ନୀଳଚକ୍ରକୁ କିନ୍ତୁ ଅନେଇଦି ମୁଣ୍ଡିଆ ମାରିଦେଇ ପଳାଇବା। ଝିପି ଝିପି ବର୍ଷା ହେଉଛି, ବଡ଼ ଦାଣ୍ଡରେ ପହଞ୍ଚିଛୁ ତ କହିଲି ଚାଲ ମନ୍ଦିର ସାମ୍ନାରୁ ଟିକେ ପଳାଇ ଆସିବା। ଏବଂ ମନ୍ଦିର ସାମ୍ନାରେ ପହଞ୍ଚି ସେତେବେଳକୁ ଗାଡ଼ି ଯାଉଥିଲା ମନ୍ଦିର ଯାଏ, ମନ୍ଦିର ସାମ୍ନାରେ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଗାଡ଼ି ରଖିଛୁ, ମୁଁ କହିଲି ମନ୍ଦିର ସାମ୍ନା ଯାକେ ଆସିଲେ ଟିକେ ଖାଲି ବୁଢ଼ାକୁ ଦର୍ଶନ କରିଦେଇ ପଳାଇବା। ଜଷ୍ଟ ପାସି ଯାଉଛୁ, ଶ୍ୟାମପାଟ ଯୋଶୀ ଶ୍ୟାମ ଭାଇ ଜଣେ ଆମର ସେବାୟତ, ସିଏ ଦେଖା ହେଇଗଲେ ହଠାତ୍, ଆରେ ପ୍ରେମା ଭାଇ ଆସ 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 ମହାପ୍ରଭୁଙ୍କୁ ଦର୍ଶନ କରିଦିଅ। ଏବଂ ମହାପ୍ରଭୁଙ୍କୁ ଦର୍ଶନ କରେଇକିରି କହିଲେ ମହାପ୍ରଭୁଙ୍କର ଗରମ ଗରମ ପ୍ରସାଦ, ଜଣେ ମନ୍ତ୍ରୀ ଆସିବେ ବୋଲି ଥିଲେ, ନାଇଁ ଆପଣ ଖାଇଦିଅନ୍ତୁ। ଏବଂ ଝିପି ଝିପି ବର୍ଷା ହୋଇଥାଏ, ଦେଖ ମୁଁ କହିଲି ମନ ଯାଇ ମୋତେ ଭୋକ କରୁଛି, ମହାପ୍ରଭୁ କହିଲେ ଆସ ଏଇଠି ଦର୍ଶନ କରିବ ମୁଁ ପ୍ରସାଦ ଦେବି। ଖାଇଲୁ ମନ ଭରି ଖାଇକିରି ପୁଣି ଆସିଲି। ତେଣୁ ସିଏ ମହାପ୍ରଭୁଙ୍କ ଲୀଳା, ତା'ର ମାନେ ଅପାର କରୁଣା, ତାକୁ ଯିଏ ଯେମିତି ଡାକେ, ଯିଏ ଯେମିତି ଭାବେ, ସିଏ ତାକୁ ସେମିତି ବି ଦେଖାଦିଏ।